कंटा लगे झाड़ू मालो ये षठी से जो बसी से जो दियों ये बसी से झड़ा होती समस्ते बो झाड़ी दौंती एक माने षठी दुशिया षठी ओषार पूजा होते मैंने एमती झाड़ा कथा आ सानू को झाड़लानी तो ए भाई की बड़ी पकला एत जोरे एत जोर ना आस्ते ताकू झाड़लानी तू झाड़देलु से जो माँ झाड़लेनी बाबा झाड़देले झाड़िया कथा झाड़ी हे ना बाड़ी कौन होगला सी लगे लगे अच्छे बाड़ेब बाड़े सेमती गोड़े बजानी दियो पूजा होती सी हाँ लाइट कहीं लगे माछ मान झाड़ दे हाँ काटी पारे नहीं काट अरे संपूर्ण सिलाई पड़नी कहीं सूता सरी जाता सूता सरी जाता ये पड़ी यहाँ पड़ी यहाँ पड़ी आउ थे पड़ी पड़ी सी पड़ कतुटे धारण हईराण काटा जो कल सिलाई पड़नी पड़ा सीता कौन गुड़िया ना टे माने भूल এইটা হচ্ছে এথিরে গুড়াই দেই মু এইগুড়ারে ইয়া রবরটা ঢিলা ହେଇଯିବାରୁ ମୁଁ ସେଥିରେ ଗୁଡ଼େଇଛି ଯେ ସେ ହଉନି ସେଥିଲାଗି ସିଲେଇ ପଡ଼ିନି ତାକୁ ସୂତାଟା କି ମାନେ ଢିଲା ହେଇକିରି ଗୁଡ଼େଇ ହେଇଯିବ ଏଇ ସବୁ ଦିଆହଉଛି ନା ସିଲେଇ ହବ ବୋଧେ ନା ହଁ ବା ସେଇଗୁଡ଼ା ପଡ଼ିନଥିଲା पड़ना सीधा से सिलेटा पकड़िया पड़ना तो काली एमती पकईदेली रात अंधारटा होता 10 सिलेई पकई आउछे बे पकईदेले एथर पहला भाई हाँ पन्नी सिलाई पड़ुनी ठाई ठाई पहला ହେଇଗଲା ସମ୍ପୂର୍ଣ୍ଣ ତିଆରି ହେଇଗଲା କଟା ତ ସମ୍ପୂର୍ଣ୍ଣ ଗୋଟେ ହେଲାଣି କାଟିଲେ ଯାଇକିରି ମାନେ ଯେଉଁ କୁଞ୍ଚଟା ସମ୍ପୂର୍ଣ୍ଣ କାଟିକି ତିଆରି କଲେ ସେଇଟା ସମ୍ପୂର୍ଣ୍ଣ ମମି ଆଉ ସନି ରୋଷେଇ ଭୋକ ଗଲାଣି ବା ଟାଇମ୍ ହେଲାଣି ଟିକେ ଚୁଲି ତ ଜଳୁନି ଟୋଟାଲି ଓଦା ଜାଳ ଯେ ଟୋଟାଲି ଜଳୁନି ଲାଗୁନି ବର୍ଷା ହେଇଥିଲା ତ ଓଦା ହେଇଥିବ ଜାଳ ଗାଡ଼ି ପୁରା ଓଦା ସବୁ ଓଦା चुली घंटे 2 घंटा लगे लगेलानी हाँ हाँ 2 घंटे सब जल्दी चली कौन करेंगे सामने भी तो भोक कली कुछ कैसे मत भोक कली खाएंगे माछ तरकारी हो
ମାନେ ଡାଲିରେ ଛାଡ଼ିଦେବା ଆଉ ଡାଲମା ହେଇଛି ଡାଲି ଆଳୁ ସିଝେଇ ଦେଇଛି କଷେଇଦେବା ତାକୁ କଷା ହେଇଯିବ। କଷେଇଦେବା ଆଉ ଜାଳ ନଥିଲା ବୋଲି ଡେରି ହେଇଗଲାଣି ବେଶୀ ତଳୁ ଟିକେ ଚୁଲି ଜଳୁଛି କେତେ ଧୂଆଁ ଖାଲି ହେଉଛି ଯେ ଜଳୁନି ଟୋଟାଲି ଜାଳ ଶୁଖିଲା ଥିଲେ କିନା ଜଳିଯାଆନ୍ତା ବରଟା ଓଦା ହେଇଯାଇଛି। ଚାଳିଆ ସାରା ଖାଲି ମୁଗ ବୁଝି ହେଇଥିଲା ସେଠି ମୁଗ ବୁଝି ଯାଉଛି ତବେ ତରକାରୀ ଆଳୁ ପଡ଼ିଲାଣି ଆଉ। ମୁଁ କହୁନଥିଲି ନା ସାନକୁ ସବୁ ରୋଷେଇ ହେଲା ଡର ନା ରୋଷେଇ ଆସିଲା ସେଦିନ ଭଳିଆ ଡରିଗଲା ଏମିତି ପଛପଟୁ ଆଇଲା ବୋଲି ଡରିଲି ଡର ନଥିଲେ ସେଦିନ କ'ଣ କହିଲା ବେଳେ ଦେଖ ଆଜି ଜାଳ ଓଦା ହେଇଥିଲା ବୋଲି ଆଜି ରୋଷେଇ ପୁରା ଲେଟ୍ ହେଉନା। ରୋଷେଇ ତୁମ ଖାଇବା ସରିଲାଣି? ହେଇନି ତାଙ୍କର ବି ହେଇନି। ତାକୁ କଥା କହି ଆସୁନି। ଆଚ୍ଛା ଜାଳ ଲଗେଇବ ଜାଳ ତୁ ଲଗାନା ଆଡ଼ିକି ଲାଗି ଆସିବ ବାହାରକୁ ପୋଇ ତରକାରୀ ହେଇଛି ଆମର। କ'ଣ ତରକାରୀ ହେଇଛି? ପୋଇ ଖେଡ଼ି ହେଇଛି ନା? ପୋଇ କ'ଣ ପୋଇ ପୋଇ କ'ଣ ନା ସଜନା ଛୁଇଁ ହେଇଥିବ କହୁଛି ପୋଇ ଖେଡ଼ି ହେଇଛି ସଜନା ଛୁଇଁ ହେଇଛି। ଆରେ କ'ଣ ମାଛ ଖାଉଛି? ତାକୁ ଭୋକ କଲାବେଳେ ସେ କହୁଛି ମୋତେ ମାଛ ଖଣ୍ଡେ ଦେଇବାକୁ ଖାଇବି। ଓହୋ ନଉନୁ କାଟିବା ଆମର ସାଙ୍ଗେ ସାଙ୍ଗେ ଭାଜିଛି କାଟିବେ କ'ଣ ମତେ ଟିକେ ସେଉ ଦିଅ। କଷା କହିବା କଥା ସିନା ଗଲା ପାଣି ମିଶେଇ ହେଇଗଲା। କହିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ କହିଲା ଆଉ ପଖାଳି ଯାଅ ତରକାରୀ ଏବେ ବସିଲା ଡାଲି ଡାଲମା ତ ହେଇଯିବ ସାଙ୍ଗେ ସାଙ୍ଗେ। ଡାଲି ଆଳୁ ସିଝେଇଦେଲା ହଁ ଫୁଟିଲେ ମାଛ ଭାସିବା ଖାଇବୁ ଥରେ କତ ଖାଇବୁ ଆଉ ଏଠି ତ ସାନ ଖାଇବେ ଭୋକ କଲାଣି ତାକୁ କହୁଛି ମାଛ କଷା ଦେଖ ମିଠା ଖାଇବି କହିଲୁ ମାଛ କକ ତାକୁ କହୁଛି ମାଛ ତାପରେ ମାଛ ବନି ବୋଲି କକ କହୁଛି। ହଁ ଏଥିରେ ମା ଆସିଲେ ଖାଇବାକୁ ଭୋକ ହେଲେ ବି ମା ସେଇ ମାଆକୁ ବି ଭୋକ କଲାଣି ମତେ ଝିଅ ଚାଲି ଚାର ଯେମିତି କହୁଛି ମତେ ଭୋକ କଲି ଓଦା ହେଇଛି ଚୁଲି ଟୋଟାଲି ଜଳୁନି ଜଳଗୁଡ଼ା ଓଦା ହେଇଛି ଜଳୁନି ବରଡ଼ା ଦେଖୁନ ପୁରା ନରମ ହେଇକି ଓଦା ବର୍ଷାରେ ଓଦା ହେଇଥିବ ଯେ ବର୍ଷା ପକଉଛି ବାଡ଼ି ବୁବା ତ ମୁଁ ଇଏ କରି ଯାଉଛି ଚୁଲି ଯାଉଛି ହଉ ଯାଉଛି ଆଇଛୁ ଏବେ ଖାଉଛି ଭାଇ ଏପଟେ ଖାଉଥିଲା ଉଠିଗଲାଣି ଆଉ ବୋଉ ତ ଏଠି ଖାଉଛନ୍ତି। ଆଜି ସମସ୍ତଙ୍କୁ ଭୋକ କଲାଣି ମାନେ ଲେଟ୍ ହେଇଗଲା ରୋଷେଇ ବୋଲି ଜାଳ ଯୋଗୁଁ ଆଜି ଲେଟ୍ ହେଲା ରୋଷେଇ। ଏଠି ତରକାରୀ ମାଛ ତରକାରୀ ଥିଲା ଗୋଳେଇଥିଲି ଜହ୍ନି ପୋଡ଼ା ଖାଇବା ମିଲି ପଳେଇଲାଣି। ତ ଆମେ ଦୁଇ ଜଣ ଆଜି ଖାଇ ଦେଇଥିଲୁ ମା ବି ଖାଇ ଦେଇଥିଲା ଆଉ ବାବା ମୋର ଖାଇନଥିଲେ ଆଉ ଖାଉଛନ୍ତି। ହଁ ଶୁଖିଲା ଭାତ ଖାଇଦେଲେ ପଳେଇବ। ଶୁଖିଲା ଭାତ ନା ଶୁଖିଲା କଣ୍ଟା ଲାଗିଯିବ ଭାତ ହଉ ନା ଚୁଡ଼ା ହଉ ଖାଇଦେବ କଣ୍ଟା ପଳେଇବ କାନ୍ଦି ପକେଇଲାଣି।